ଆଜି ମେଘମାଳା ଦିନ ଯାକ ବର୍ଷିଛି। ଏହି ସେଇ ଦୂର ପାହାଡ଼ ପଛପଟେ ସୂର୍ଯ୍ୟଙ୍କ ଅସ୍ତଗାମୀ କିରଣ ଘୋର ଘନଘଟା ଦେଇ ଅଳ୍ପ ଅଳ୍ପ ବିଚ୍ଛୁରିତ ହେଉଛି। ହେଲେ ତଥାପି ସମସ୍ତେ ତୃଷିତ, ସମସ୍ତେ ଅତୃପ୍ତ। ନମସ୍କାର, ମୁଁ ଡକ୍ଟର Viyatprajna Acharya ଆଉ ଥରେ ପଦେ ଗଜଲ ସହିତ ଆପଣଙ୍କ ସମ୍ମୁଖରେ। ଅସ୍ତମିତ ସୂର୍ଯ୍ୟ କରେ ବେଦନାର କିଛି ଛଟା, ଧାରା ଶ୍ରାବଣର ପୁଣି ଘୋର ଘନ ଘଟା। ଚାତକ କହେ ମୁଁ ତୃଷିତ, ମୟୂର କହେ ମୁଁ ବି, ମେଘମାଳା କହେ ମୁଁ ଥକିଛି, କେତେ ଆଉ ବର୍ଷିବି।